ଜୟ ଜଗନ୍ନାଥ। ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଭ୍ୟାକେନ୍ସି ବାହାରିଛି। ଏହି ଭ୍ୟାକେନ୍ସିଟି ତାଙ୍କମାନଙ୍କ ପାଇଁ ଖାସ୍ ହବ, ଯେଉଁମାନେ 10th pass କରିଛନ୍ତି। ଏହି ଭ୍ୟାକେନ୍ସିଟିର ନାଁ ହେଉଛି ଅଫିସ ଆସିଷ୍ଟାଣ୍ଟ ପିଓନ। ୟୁଜୁଆଲି ବ୍ୟାଙ୍କ ରିକ୍ରୁଟମେଣ୍ଟରେ ଫର୍ମ ପକାଇବା ପାଇଁ ମିନିମମ୍ କ୍ୱାଲିଫିକେସନ ଗ୍ରାଜୁଏସନ ଦରକାର, କିନ୍ତୁ ଏହି ରିକ୍ରୁଟମେଣ୍ଟ ଅଫିସ ଆସିଷ୍ଟାଣ୍ଟରେ ମିନିମମ୍ ଲୋଏଷ୍ଟ କ୍ୱାଲିଫିକେସନ 10th pass ମାଗୁଛି। Now let's talk about the vacancy details. କେବେ ଏକ୍ଜାମ ହବ, କେଉଁ ଟାଇପର ଏକ୍ଜାମ ହବ, କେଉଁ କେଉଁ ମାନେ ଇଲିଜିବୁଲ, ଏଥିପାଇଁ କେତେ ଭ୍ୟାକେନ୍ସି ଅଛି। ଏଥିରେ ଭ୍ୟାକେନ୍ସି ଅଛି 500ଟି, 500 ଭ୍ୟାକେନ୍ସି। ସୋ ପୋଷ୍ଟ ନେମ୍ ଏଠାରେ ଅଫିସ ଆସିଷ୍ଟାଣ୍ଟ ୟା ସ୍ଲାସ୍ ପିଓନ। କ୍ୟାଟାଗୋରୀ ଏଠାରେ କ'ଣ? ବ୍ୟାଙ୍କ ଜବ୍। ଯେଉଁ ଫ୍ୟାସିଲିଟି, ଯେଉଁ ଆଲାଉନ୍ସେସ୍ ମାନେ ବ୍ୟାଙ୍କ କର୍ମଚାରୀ, ବ୍ୟାଙ୍କ ଅଫିସର ମାନଙ୍କୁ ମିଳିବ, ସେମ୍ ଫ୍ୟାସିଲିଟି ଏହି ପୋଷ୍ଟରେ ମିଳିବ। ଟୋଟାଲ ଭ୍ୟାକେନ୍ସି 500ଟି ଏବଂ ଆପ୍ଲିକେସନ ମୋଡ ଏଠାରେ ଅନଲାଇନ ରହିବ। ଅନଲାଇନରେ ଫର୍ମ ଫିଲ୍ଅପ୍ ବି କରିବ। ଏକ୍ଜାମିନେସନ ଅନଲାଇନ ହେବ। ଫର୍ମ ଫିଲ୍ଅପ୍ 3 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ଥାର୍ଡ ଅଫ୍ ମେ ରୁ 23rd of May ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବ। ସିଲେକ୍ସନ ପ୍ରୋସେସରେ କ'ଣ ରହିବ? ଏଠାରେ online test, local vernacular language test, that means LPT, ମାନେ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ କ୍ଲିୟର କରିବାକୁ ହେବ, ମାନେ ଲୋକାଲ ଲାଙ୍ଗୁଏଜରେ ରିଡିଂ ଆଣ୍ଡ ରାଇଟିଂ କରିବାକୁ ହେବ। Next, salary. ସାଲେରୀର ବେସିକ ପେଟା ହେଉଛି 19,500। ବେସିକ ପେ 19,500 ମାନେ ଭଲ ଆମାଉଣ୍ଟ ଅଛି। ଆହୁରି ଫ୍ୟାସିଲିଟି ଆଡ୍ ଅଛି, ସେଇଟା ଭିଡିଓରେ ଆଗକୁ କହିବି। ନେକ୍ସଟ, ଏଠାରେ ଦେଖ, ଇଭେଣ୍ଟସ ର ଇମ୍ପୋର୍ଟାଣ୍ଟ ଡେଟ୍ ଦେଇ ଦେଇଛି, କିନ୍ତୁ ଏକ୍ଜାମ ଡେଟ୍ କିଛି ଏଠାରେ ମେନସନ କରାହେଇନି। That means କି ଆମେ ଏକ୍ଜାମ ପାଇଁ ବହୁତ ଟାଇମ ଅଛି, ଭଲସେ ପ୍ରିପେୟାର ହେଇପାରିବା। ଭ୍ୟାକେନ୍ସିର ଏଠାରେ ଯଦି କ୍ୟାଟାଗୋରୀ ଦେଖିବା, ଜେନେରାଲ କ୍ୟାଟାଗୋରୀ ମିନ୍ସ ୟୁଆର ପାଇଁ 252ଟା, ଏସସି କ୍ୟାଟାଗୋରୀ ପାଇଁ 65ଟା, ଏସଟି ପାଇଁ 33ଟା, ଓବିସି ପାଇଁ 108ଟା, ଇଡବ୍ଲ୍ୟୁଏସ୍ ପାଇଁ 42ଟା। ଟୋଟାଲ ହେଲା 500ଟି ପୋଷ୍ଟ। ଏବେ ଦେଖ, ଏଜ ର କ୍ରାଇଟେରିଆ କଣ ରହିବ। ଦେଖ, ଏଜ ଲିମିଟ ଆଣ୍ଡ ରିଲାକ୍ସେସନ କଣ ରହିଛି। 18 ରୁ 26, ମାନେ lower limit 18 and upper limit 26 year। 18ରୁ 26 ଯେଉଁ ଏଜ କ୍ରାଇଟେରିଆ ଅଛି, ଏଥିରେ 26ରେ ଆଉ 3 ଇୟର ଆଡ୍ ହେଇଯିବ ଓବିସି ନନ୍ କ୍ରିମିଲେୟରଙ୍କ ପାଇଁ, 5 ଇୟର ଆଡ୍ ହେଇଯିବ ଏସସି ଏସଟି ପାଇଁ, 10 ଇୟର ଆଡ୍ ହେଇଯିବ ପିଡବ୍ଲ୍ୟୁଡିଙ୍କ ପାଇଁ। ଏଠାରେ ଦେଖିବା, କ୍ୱାଲିଫିକେସନ କ୍ରାଇଟେରିଆ କଣ ରହିଛି। କ୍ୱାଲିଫିକେସନରେ ତ ସିମ୍ପଲ କୁହାଯାଇଛି, ଆପଣଙ୍କ ପାଖରେ 10th marksheet ଥିବା ଦରକାର, ମାନେ 10th pass ହେଇଥିବା ଦରକାର। କୌଣସି ପରସେଣ୍ଟେଜ ର ଏଠାରେ କ୍ରାଇଟେରିଆ ରଖା ହେଇନି। କିନ୍ତୁ ଏଠାରେ ଗୋଟେ ଜିନିଷ ଧ୍ୟାନ ରଖିବେ, must have good command of the local language of the concerned state, ମାନେ ଯେଉଁ ଷ୍ଟେଟ ରୁ ଆପଣ ସେହି ଜୋନ ରୁ ହିଁ ଆପ୍ଲାଏ କରିବେ ଏବଂ ଆପଣଙ୍କୁ ସେଠିକାର ଲୋକାଲ ଲାଙ୍ଗୁଏଜ ଜଣାଥିବା ଦରକାର। ଯେମିତି ଆପଣ ଓଡିଶାରୁ, କିନ୍ତୁ ଭୁଲରେ ଆପଣ କର୍ଣ୍ଣାଟକ ଜୋନରେ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ଆପଣ ଏକ୍ଜାମ ରେ ପାସ୍ ହେଇଯିବେ, ବଟ୍ ସେଠିକାର ଲୋକାଲ ଲାଙ୍ଗୁଏଜ ଯଦି ଆସିନଥିବ ତ ଫେଲ ହେଇଯିବେ। ସେଥିପାଇଁ ଧ୍ୟାନର ସହିତ ଫର୍ମ ଫିଲ୍ଅପ୍ କରିବେ। ନେକ୍ସଟ ଦେଖିବା, ଏକ୍ଜାମ ପ୍ୟାଟର୍ନ କଣ କଣ ଅଛି ଏବଂ କେଉଁ କେଉଁ ସବଜେକ୍ଟ ଇନଭଲ୍ଭ ଅଛି। So first, English language subject ଅଛି। 25ଟି କ୍ୱେଶ୍ଚିନ୍ ଅଛି, 25 ମାର୍କ ମିଳିବ। ସବଜେକ୍ଟ ୱାଇଜ ଟାଇମ ଦିଆଯାଇଛି, 20 ମିନିଟ ଟାଇମ ରହିବ। Next, general awareness, that means current affair and banking awareness କୁ ମର୍ଜ କରି 25ଟି କ୍ୱେଶ୍ଚିନ୍ ଆସିବ ଏବଂ ଏଥିପାଇଁ ଆପଣ ଲାଙ୍ଗୁଏଜ ଚୁଜ୍ କରିପାରିବେ, ଆପଣ ଯେଉଁ ଷ୍ଟେଟ ରୁ ବିଲଙ୍ଗ କରୁଛନ୍ତି। Next, elementary arithmetic. Elementary arithmetic ମାନେ କଣ? ମାନେ basic math, normal math question ଆସିବ। ନେକ୍ସଟ, ସାଇକୋମେଟ୍ରିକ ଟେଷ୍ଟ ଆଣ୍ଡ ତା ପାଖରେ ଲେଖା ହେଇଛି ରିଜନିଂ। 25ଟି କ୍ୱେଶ୍ଚିନ୍ ଆସିବ, 25ଟି କ୍ୱେଶ୍ଚିନ୍ ପାଇଁ 25 ମାର୍କ, ସମୟ ରହିବ 20 ମିନିଟ। ଟୋଟାଲ ସବୁ ମିଶି 80 ମିନିଟର ଏକ୍ଜାମ ହବ। 100ଟା କ୍ୱେଶ୍ଚିନ୍ ରହିବ 100 ମାର୍କର। ନେକ୍ସଟ ଦେଖିବା, ସାଲେରୀର ସ୍କେଲ ପେ କେମିତି ରହିବ। ଏଠାରେ ବେସିକ ପେ 19,500 ରହିବ। ବେସିକ ପେ ସହିତ ଯେତେବେଳେ ଚାରିଟା ଇନକ୍ରିମେଣ୍ଟ ଲାଗିବ, ତ ଆପଣଙ୍କର ସାଲେରୀ ହବ 22,160। ଏମିତି ଇନକ୍ରିମେଣ୍ଟ ହେଇ ହେଇ ସାଲେରୀ ଆପଣଙ୍କର ହବ 37,815 ଟଙ୍କା। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଆପ୍ଲାଏ କରିପାରିବେ। ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.